पछ ब्लॉगरे ମୁଁ କହିଥିଲି କି ଆପଣମାନଙ୍କ ସହ ବିନା କ୍ଷୀରରେ କି ସିମେଇର ରେସିପିଟା ସେୟାର କରିବି ବୋଲି। ଏମର୍ଜେନ୍ସିରେ ଯଦି ଘରେ କ୍ଷୀର ନାହିଁ କି ଅମୁଲ କି ପାଉଡ଼ର ମିଲ୍କ ବି ନାହିଁ ତ ତାହେଲେ ଆପଣ ଏଇ ପ୍ରୋସେସଟା ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ସିମେଇ ଖୁଲା ଖୁଲା ଏକଦମ ବନିବ। ତ ପ୍ରଥମେ ମୁଁ ଏଠି କ'ଣ କରିଛି ନା ସିମେଇକୁ ଟିକେ ସିଝେଇ ଦେଇଛି। ସିମେଇକୁ ଅଧିକା ସିଝେଇବେନି, 90ରୁ 80% ସିଝେଇବେ। ତାପରେ ତାକୁ ବାହାରକୁ ବାହାର କରିଦେଇକି ଥଣ୍ଡା ପାଣିରେ ଭଲସେନା ଧୋଇଦେବେ। ତାପରେ କିଛି ଘିଅ ଦେଇକି ମୁଁ ତାକୁ ଭଲସେନା ହାତରେ କି ଗୋଳେଇ ଦେଉଛି, କାହିଁକିନା କାଳେ ଲାଗିଯିବ କି ଯୋଡ଼ିଯିବ ସେଥିପାଇଁ। ତାପରେ ଏଠି କିଛି କିସମିସ୍ ଆଉ କାଜୁକୁ ମୁଁ ଭଲସେନା ଟିକେ ଭାଜି ନେଉଛି। ଭାଜିବା ଲାଗି ବି ମୁଁ ଏଥିରେ ଘିଅ ହିଁ ୟୁଜ୍ କରିଛି। କାଜୁ କିସମିସ୍କୁ ଟିକେ ଭାଜି ଦେଇ ସାରିଲା ପରେ ତାକୁ ବାହାର କରିଦେବେ। ବାହାର କରିସାରିଲା ପରେ ମୁଁ ଏଠି ଗୋଟା ଯେଉଁ ମସଲା ଅଛି ସେଇଟା ନେଇଛି, କାହିଁକିନା ମୋତେ ଟିକେ ଯେମିତି ପୁଲାଉ ବନା ହୁଏ ତା'ର ଫ୍ଲେଭର୍ ମୋତେ ଦରକାର ଥିଲା। ତ ମୁଁ ସେଥିପାଇଁ ସବୁ ଏଇଠି ଗୋଟା ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ କେବଳ ଗୁଜୁରାତି ବି ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ସିମେଇକୁ ଯେଉଁ ଧୋଇକି ତାକୁ ଘିଅ ଗୋଳେଇକି ରଖିଥିଲି ସେଇଟାକୁ ଏଥିରେ ମୁଁ ଏଡ଼୍ କରିଦେଉଛି। କିଛି ଟାଇମ୍ ପରେ ବାସ୍ ଖାଲି ଏମିତି ଏପଟ ସେପଟ କରି ଓଲଟ ପାଲଟ କରିବାର ଅଛି, ଯେମିତିକି ତା'ର ପାଣିଟା ଟିକେ ଶୁଖିଯିବ। ତାପରେ ଭାଜି ରଖିଥିବା କାଜୁ ଆଉ କିସମିସ୍କୁ ବି ମୁଁ ଏଡ଼୍ କରିଦେଉଛି। ଆପଣ ଚାହିଁଲେ ପିସ୍ତା ବଗେରା ବି ଯଦି ଦେବାର ଅଛି ତ ତାକୁ ବି ଏଡ଼୍ କରିପାରିବେ। ମୁଁ ଯେଉଁ ଏବେ କଡ଼େଇରେ ଚଲାଉଛି ତାକୁ, ଏଇଥିରୁ ଆପଣ ଜାଣିପାରୁଥିବେ କି ଏଇଟା ସିମେଇଟା କେମିତି ଖୋଲା ଖୋଲା ହେଇ ବନୁଛି, ସେ ବିଲକୁଲ ବି ଚିପକୁନି। ତାପରେ ଯେତିକି ହିସାବରେ ଆପଣଙ୍କୁ ମିଠା ଦେବାର ଅଛି ସେଇ ହିସାବରେ ଏଇଠି ମିଠା ଦେବେ। ମୁଁ ମୋର ଯେତିକି ଚିନି ଦରକାର ଥିଲା ମୁଁ ସେତିକି ମିଠା ହିସାବରେ ଦେଇଛି। ଆଉ ଆପଣ ଚାହିଁଲେ ଏବେ ହିଁ ଟିକେ ଖାଲି ଲୁଣ ଏଡ଼୍ କରିପାରିବେ, ନହେଲେ ପରେ ଲାଷ୍ଟକୁ ବି ଏଡ଼୍ କରିପାରିବେ। ତାପରେ କିଛି ଟାଇମ୍ ୟାକୁ ଚଲେଇବେ ଦେଖିବେ ଯେ ଯେତିକି ଚିନି ଆମେ ଏଡ଼୍ କରିଥିଲେ ସେଗୁଡ଼ା ସବୁ ମେଲ୍ଟ ହେଇଯାଉଛି। ତାପରେ ବାସ୍ ଖାଲି ଅଳ୍ପ ଟାଇମ୍ ଆପଣ ତାକୁ ଏପଟ ସେପଟ କରିକି କେବଳ 5 ମିନିଟ୍ ପାଖାପାଖି କି 3-4 ମିନିଟ୍ ପାଖାପାଖି ଏମିତି ଏପଟ ସେପଟ କରିବେ। ଆଉ ଅଧିକ କିଛି କରିବାର ନାହିଁ। ଆପଣଙ୍କର ସିମେଇ ଏମିତିରେ ହିଁ ରେଡ଼ି ହେଇଯିବ। ଦେଖିବେ ଏବେ ଟିକେ ପାଣି ପାଣି ଜଣାପଡ଼ୁଛି, କାହିଁକିନା ଚିନିଟା ମେଲ୍ଟ ହେଇଛି। ତ କିଛି ଟାଇମ୍ ପରେ ରଖିଦେଲା ପରେ ଦେଖିବେ ପୁରା ଏକଦମ ଖୁଲା ଖୁଲା, ଯେମିତି ଫ୍ରାଏଡ଼ ରାଇସ୍ କି ପୁଲାଉରେ ଯେମିତି ଭାତ ଗୁଡ଼ାକ ଥାଏ ପୁରା ସେମିତି ହିଁ ଖୁଲା ଖୁଲା ଇଏ ହେଇଯିବ। ତ ଆପଣ ବି ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।